ମନଥିଲେ ବୁଦ୍ଧି ଆପେ ଆପେ ଆସେ ଚାଷ କାମ ଯାହାର ସେ ସିନା ଦୁନିଆକୁ ଯୋଗାଇଛି ଏହାର ସରକାର ଚାଷୀଙ୍କ ଉନ୍ନତି ପାଇଁ କାହିଁ କେତେ ଯୋଜନା କରିଛନ୍ତି କିନ୍ତୁ ଚାଷୀ ସରକାରୀ ସୁବିଧାରୁ ଲାଭ ଉଠେଇବା ଜାଣିପାରୁନାହିଁ ଯେ ଜାଣିଛି ସେ ତାର ସୁବିଧାକୁ ହାତେଇ ନେଇଛି ଆସନ୍ତୁ ଦେଖିବା ଗୋଟିଏ ସଫଳ ଚାଷୀଙ୍କ କାହାଣୀ ନୂଆପଡ଼ା ଜିଲ୍ଲା ମାଣ୍ଡସିଲ୍ ଗାଁର ଚୁଗେଶ୍ୱରଣା ନାମକ ଚାଷୀ ତାଙ୍କ ପାଞ୍ଚ ଏକର ଜମିରେ ଆଗ ଧାନ ଚାଷ କରିଥିଲା ଚାଷ କରିବାର ଆଗ୍ରହ ବଢ଼ିପାରୁ ଆଧୁନିକ ପ୍ରଣାଳୀରେ ନୂଆ ଚାଷ କେମିତି ହୋଇପାରିବ ସେ ବିଷୟରେ ଲୋକଙ୍କୁ ପଚାରି ଗୋଟିଏ ଚାଷୀ ସଂଗଠନ ଜୟ କିଷାନ ଫାର୍ମର ପ୍ରଦ୍ୟୁସର କମ୍ପାନୀ ନାମକ ସ୍ଥାନୀୟ ଲୋକଙ୍କୁ ନେଇ ଗଠନ କଲେ ସେହି ଚାଷୀ ସଂଘର ଆନୁକୂଲ୍ୟରେ ସରକାରୀ କୃଷି ଅଧିକାରୀମାନଙ୍କୁ ଭେଟି ନୂଆ ଆଧୁନିକ ପ୍ରଣାଳୀରେ ଚାଷ କରିବା ଶିଖିଲେ ଗତ ତିନିବର୍ଷ ପୂର୍ବରୁ ସରକାରଙ୍କ ଉଦ୍ୟାନ ବିଭାଗରୁ ଆମ୍ବ ଚାରା ଆଣି ଗୋଟିଏ ଏକର ଜମିରେ ଲଗାଇଲେ ତିନି ଏକର ଜମିରେ କଦଳୀ ଚାଷ ଆଳୁ ହରଡ଼ ଡ୍ରାଗନ୍ ଫ୍ରୁଟ୍ ମିଶ୍ରିତ ଚାଷ ଉଠା ଜଳସେଚନ ଦ୍ୱାରା ନୂଆ ପଦ୍ଧତି ଧାଡ଼ି ପାନ୍ଧି ଯୌଗିକ ଚାଷୀ ପ୍ରଣାଳୀରେ ଚାଷ କରିଛନ୍ତି ବାପା ମାଆ ଭାଇ ଭଉଣୀ କାକା ସ୍ତ୍ରୀ ପିଲା ମିଶି ଆଠ ଜଣଙ୍କୁ ସୁଚାରୁ ରୂପେ ପ୍ରତିପୋଷଣ କରିପାରୁଛନ୍ତି ଯୋଗେଶ୍ୱର ରଣାଙ୍କ କହିବା ଅନୁସାରେ ଗଛ ଗୋଟିଏ ଥର ଲଗାଇ କମ୍ ପରିଶ୍ରମରେ ଦୀର୍ଘଦିନ ଧରି ଅଧିକ ଲାଭବାନ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ ଓଡ଼ିଶା ସରକାରଙ୍କ କୃଷି ବିଭାଗ ତରଫରୁ ଯୋଗେଶ୍ୱର ରାଣା କୃତି କୃଷକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବର୍ଷ ମଧ୍ୟ ଉଠା ଜଳସେଚନ ବିଭାଗରୁ ସଫଳ ଚାଷୀର ସମ୍ମାନ ଟ୍ରଫି ମାନପତ୍ର ପାଇ ଚାଷୀଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି